ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୁରା ପଞ୍ଚାୟତର କୁଣ୍ଡାମାଲ ବିଦ୍ୟାଳୟ। ଏହି ବିଦ୍ୟାଳୟ 2014 ରେ ଅପଗ୍ରେଡେସନ କରାଯାଇ ହାଇସ୍କୁଲ ମାନ୍ୟତା ପାଇଛି। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 118 ଜଣ ଛାତ୍ରଛାତ୍ରୀ ଥିବାବେଳେ 11 ଜଣ ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି। ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ଶ୍ରେଣୀଗୃହ ନିର୍ମାଣ କରାଯାଇଥିବା ବେଳେ ନିମ୍ନମାନର କାମ ଯୋଗୁଁ ଛାତ ଫାଟି ରଡ଼ ଦେଖାଗଲାଣି। ଟିକିଏ ବର୍ଷାରେ ଛାତରୁ ପାଣି ମଧ୍ୟ ଗଳୁଛି, ଫଳରେ ଡରି ଡରି ପାଠ ପଢ଼ିବା ସହ ଅନେକ ସମସ୍ୟାର ସାମ୍ନା କରୁଥିବା ଛାତ୍ରଛାତ୍ରୀ କହିଛନ୍ତି। ଆମର ସ୍କୁଲରେ ଏନ୍ତା ହେଇଛି କି ଆମର ସ୍କୁଲର ଛାତ ଗୁଲୁଛେ, ପାନ ଗୁଲୁଛେ, ଆମକୁ ପାନ ପିଇବା ଲାଗି ବି ବାହାରକେ ଯିବାକେ ପଡ଼ୁଛେ, ଆରୁ ଛଡ଼ ଗିଜିରି ଯେ ବର୍ତ୍ତମାନ ପଢ଼ବାକେ ବି ଯେ ଡର ଲାଗୁଛେ ଦେଲେ ପାଠ ପଢ଼ବାର ଲାଗି। ସାର୍, ଆମର ପାନ ଟାଙ୍କି ଅଛେ ଯେ ସେନ ବୋରିଂ ନାଇଁନ, ଆର ପାଇପ୍ ବି ଫାଟି ଯାଇଛେ ସେନଟା, ଆର ବର୍ଷା ହେଲେ ସ୍କୁଲମାନଙ୍କୁ ବି ପାନ ଗୁଲୁଛେ ବହୁତ, ଛାତ ଫାଟି ଯାଇଛେ ଯେ ଆମେ ଡରି ଡରି ପାଠ ପଢ଼ୁଛୁ। ଆମକୁ ବହୁତ ଡର ଲାଗୁଛି ପାଠ ପଢ଼ିଲା ବେଳକୁ, ଆଉ ବର୍ଷା ହେଲା ଦିନ ତ ବହୁତ ପାଣି ବି ଝଡ଼ୁଛି, ଆଉ ଝଡ଼ିଲା ପାଣି ଝଡ଼ିଲା ବେଳକୁ ଆମେ ବହୁତ ଅସୁବିଧାରେ ପଡ଼ୁଥାଉ, ବେଶୀ କରି ତ ବର୍ଷା ଦିନରେ ବହୁତ ଅସୁବିଧା ହୋଇଥାଏ। କେବଳ ସେତିକି ନୁହେଁ, ସ୍କୁଲରେ ପିଇବା ପାଣି ସହ ଶୌଚାଳୟ ବ୍ୟବସ୍ଥା ମଧ୍ୟ ନାହିଁ। ଦୀର୍ଘ 5 ବର୍ଷ ହେବ ସ୍କୁଲରେ ପାଣି ଟେପ୍ ଲାଗିଛି, ହେଲେ ପାଣିର ଦେଖା ନାହିଁ। ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗୋଟେ ପାଣି ଟାଙ୍କି 5 ବର୍ଷ ହେଲାନ ବୋଇଛି ଯେ ପାଇପ୍ ଲାଇନ୍ କାମ ସରିଛେ, କିନ୍ତୁ ବୋରିଂ ନାଇଁନ, ମୋଟର ନାଇଁନ, କିଛି ନାହିଁ, ଛୁଆମାନେ ପାଣି ପିଇବାର ଲାଗି ବାହାରକେ ଯିବାର ଲାଗି ପଡ଼ୁଛେ ଅସୁବିଧା। ସେଥିରେ 2 ନମ୍ବର ସମସ୍ୟା ହେଉଛି ଯେ ଛାତ ତାମାନେ ଧସ୍କି ଗଲାନ, ଆଉ ବର୍ଷା ମାସେ ପାଣି ଗଲବାରଟା ସବୁଆଡ଼େ ଗଲୁଛେ ଟିକେ, ଯେନ୍ଥିର୍ଲାଗି କି ତାର ମାନେ ଛୁଆମାନଙ୍କର ଗାର୍ଡିଆନ୍ ମାନେ ଡର ଲାଗୁଛେ ତାହାକୁ ପାଠ ପଢ଼େଇ ପଠାବାର ଲାଗି, କେତେବେଳେ ଛାତ କାଣା ହେଇଯିବା କାଣା ନାହିଁ ବୋଲିକିରି ଡରିକିରି ଛୁଆମାନଙ୍କୁ ପଠଉଛନ୍ ସତ୍, କିନ୍ତୁ ତାହାକୁ ଡର ଲାଗୁଛେ। ସେଥିର୍ଲାଗି ଆମେ ପ୍ରଶାସନକେ ବି ଜଣଉଛୁ, ଆର୍ ବହୁତ ଥର ଜଣାଲୁ ନ ବି, ଆର୍ ଏଥିର ଉପରେ ଟିକେ ଯଦି ପ୍ରଶାସନ ଦୃଷ୍ଟି ଦେତେ ବଲେ ଭଲ ଥାଏ। ବିପଦ ସଂକୁଳ ଛାତ ତଳେ ଛାତ୍ରଛାତ୍ରୀ କିପରି ଗଢ଼ିବେ ନିଜ ଭବିଷ୍ୟତ, କେବେ ପ୍ରଶାସନର ନଜର ଏହି ବିଦ୍ୟାଳୟ ଉପରେ ପଡ଼ିବ? କଣ୍ଟାମାଳରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।